ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମେରିକା ମେକ୍ସିକୋ ଏବଂ କାନାଡ଼ାରେ ପୂର୍ଣ୍ଣ ଦୃଶ୍ୟମାନ ରାତି 11:47 ହେଲା ସର୍ବାଧିକ ଉପରାଗ 4:28 ଲୁଚିଲେ ସୂର୍ଯ୍ୟ ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଲେ 4 କୋଟିରୁ ଅଧିକ ଲୋକ ରାତି ସମୟ ହୋଇଥିବାରୁ ଓଡ଼ିଶା କି ଭାରତ ବର୍ଷରେ ହେଲାନି ଦୃଶ୍ୟମାନ ଆଜି ବି କମ୍ ରହିବ ତାତି କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆକଳନ 11 ତାରିଖରୁ ବଢ଼ିବ ତାତି 13 ବେଳକୁ ଅସମ୍ଭାଳ ହୋଇପାରେ ଖରା ବିଭିନ୍ନ ସ୍ଥାନରେ ପ୍ରାୟ 2-3 ଡିଗ୍ରୀ ଯାଏଁ ବଢ଼ିବ ପାରଦ ଏଥର ବି ବ୍ରାଣ୍ଡ ନବୀନକୁ ନେଇ ପ୍ରଚାର କରିବ ବିଜେଡି 2019 ଭଳି 2024ରେ ବସ୍ ଯୋଗେ ଓଡ଼ିଶାର ଅଧିକାଂଶ ସ୍ଥାନ ବୁଲିପାରନ୍ତି ନବୀନ ପ୍ରାର୍ଥୀଙ୍କ ଅପେକ୍ଷା ନବୀନଙ୍କର ଇମେଜ୍ରୁ ଫାଇଦା ଉଠାଇବାକୁ ପ୍ଲାନ୍ ରବିବାର ସଙ୍କେତ ଦେଇଥିଲେ ପାଣ୍ଡିଆନ୍ ସମ୍ବଲପୁର ବିଧାନସଭା ଆସନକୁ ନେଇ ବିଜେଡିରେ ଏବେ ବି ଦ୍ୱନ୍ଦ୍ୱ ଅନେକ ଆଶାୟୀଙ୍କର ମଧ୍ୟରେ ଆଗରେ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରୋହିତ ପୂଜାରୀ କାହାକୁ ଟିକେଟ୍ ଦେବ ଦଳ ସେପଟେ ବିଜୟ ନେଇ ବିଜେପିର ବଡ଼ ଷ୍ଟ୍ରାଟେଜି ଜୋରଦାର ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ଜୟନାରାୟଣ ଛିଣ୍ଡୁନି ନୀଳଗିରି ଅଙ୍କ ଘୋଷଣା ହୋଇପାରୁନି ପ୍ରାର୍ଥୀଙ୍କ ନାଁ ପଦ୍ମ କ୍ୟାମ୍ପ ଛାଡ଼ି ସୁକାନ୍ତ ନାୟକ ଶଙ୍ଖ ଧରିବା ପରେ ଦ୍ୱନ୍ଦ୍ୱରେ ବିଜେଡି କ୍ୟାଣ୍ଡିଡେଟ୍ ଖୋଜୁଛି ବିଜେପି ଦୁଇ ଦଳର ଚୟନ ଉପରେ କଂଗ୍ରେସର ନଜର ସତ ଲୁଚାଉଛନ୍ତି କି ସୁର ପିସିସି ସଭାପତି ଓ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ପାଖକୁ ଲେଖିଲେ ଚିଠି କହିଲେ ସାନ ପୁଅ ବିଜେଡିରୁ ଲଢ଼ୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିବେନି ପ୍ରଚାର ଶରତଙ୍କର ପ୍ରତିକ୍ରିୟା ଯିଏ ନିୟମ ଭାଙ୍ଗିବେ ହେବ ଆକ୍ସନ୍